ଏଠି କିଟା ହେଉଛି କି ମାଙ୍କର ପୂଜା ହେଉଛି ହେଲେ ମାଙ୍କର ପୂଜା ହେଉଛି ଆଉ ସଭାଜନକୁ ଭିନତି ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି ତାଙ୍କ ପାଦ ପଦ୍ମେ ରହୁମତି ହେ ନରରି ବେଦନ ତାରେ ମୋ କଣ୍ଠେ ହୁଅ ବ୍ୟସନ ହେ କଟକ ଚଣ୍ଡୀ ବନ୍ଦିଲି ମଙ୍ଗଳା ପଦରେ ଶରଣ ଯାଇ ଭଗବତୀ ଆଶା କଲି ହେ ଅଶ୍ରୁ ଦେବୀ ବିଖ୍ୟାତ ଶତ୍ରୁ ମରଣର ଉପଘଟ ହେ ଯାଜପୁରେ ବୀର ଯାଇ ଗଙ୍ଗା କୂଳେ ଗଙ୍ଗାବାଲି ବନ୍ଦଇ ତାରେ ହର ଚଣ୍ଡୀ ବାଜେ ଯାଇ ହେ ଦେବୀ ଶିରୋମିକାଏ ମତେ ପଦ ଦେଉଥିବ କହି ହେ ନଗରେ ନଗରେ ସ୍ଥାନ ପ୍ରତି ବନ୍ଦନା କଲି ତ୍ରିଭୁବନ ଚାରି ଯୁଗରେ ବହିର ଖ୍ୟାତି ହେ କଳି ଯୁଗେ ଗୋପନ ସେ କହେ ଭିକାରୀ ଆଖ୍ୟାନ ହେ ଭକ୍ତ ଶାନ୍ତେ ବହୁତ ଖେଳା ଏଇପରି ଠାକୁର ବନ୍ଦନା କଲି ଶାନ୍ତେ ଆଚ୍ଛା ତାହେଲେ ତୋର କୋଳମୂଳ ଟିକେ କହ କୁଳମୂଳ କହିବି ଆଉ ଯେବେ ପଚାରିଲ ଯାତେ ପଚାରିଲ କୁଳ ସମାଚାର ହେ ଖୋରଧାରେ ସେ ମହର ମୋତେ କେଳା କୁମର ମୋତେ କେଳା କୁମର ଖୋରଧାରେ ସେ ମହର ମୋତେ କେଳା କୁମର ମୋତେ କେଳା କୁମର ଯାଦପୁରେ ଚାଞ୍ଚ ଯାଦପୁରେ ରାମ ସବରା
शांति हाँ विषय बहुत तो बुलेहरा तो शांति आले ते देशो गुरी का से पाइलो ना हो नहीं शांति अच्छा तो मोसम पर संधान दे दे से मते किछ दे पारिबो की शांति केला लोक तो कहउछन जा कोन देबी अरे कोन किछ तो धमा को पड़िबो बोल शांति जड़ी बड़ सिखी शांति अरे जड़ी वाला कामरा से कहले से मते भी अरे कहबी हां आ मनरो खागज केसे न हो आगु पाई साजनो तगड़ा उड़े और जीवो और बढ़िया बढ़िया औषध शिखी अरे कोन से किछ कहत दिगे अरे कहबी अरे चोक करो हाड़ो सर्प करो गड़ो आकुराणी रखी और शुभ दिन देखी देह लगाई और कड़ा होई थिरे कड़ा होई रहो बाबू पैसा देबो तगड़ा मुंडरे कड़ा उठिबो बहुत तो बुलेहरा तो शांति अच्छा तो केलोड़े माने कर रूप वर्ण किछ कहि पाइबो की हम शांति बसतेला देखिनी शांति अच्छा एमिति कमिति देखाओ इतरे कहि पाइलेनी शांति अच्छा से कोन करंती कहि पाइबो शांति गाँ गाँ बोली चिता करती शांति अच्छा अच्छा सीता को कहि जानि समझे आमे आंगो जी टाइप केलोड़े सीता को कहि अगासी समझे हाँ शांति जे ऊपर से आडे चल डाक का से देखिबा अरे की हां हां बोल तो ना घरमा कैलुड़ी कैलुड़ी केला मंदरे केला नाई बासरे केला याती परवासरे मोहना मोहिया तोर कबे कोई करा मोहना मोहिया तोर कबे कोई करा अंधिया छी जोड़ा बेनी बरको करे तुही तारी नीचे लो होई सारी आची तुही तारी नीचे लो होई सारी आची तुला काय सुखे मोरा कोणाले केला संसा है सुरी रानी केला संसा है सुरी रानी सा तोरे सारी तारी सरमा पहिलो मौसा हालो जिया हमारी केला को देखी थी लगी और का पड़े हजे छके हेलो मौसा
ମଉସା ଆଚ୍ଛା ତୋର କା ହଜିଯାଇଛି ବୋଲେ ଏମିତି ପେଟ ପୋଷଣ କରିପାରିବୁ? କହିଲ ମଉସା ଗାଁ ଗାଁ ବୁଲିକି ଚିଠା ଗୋଟିକି ପେଟ ପୋଷୁଛି ଆଚ୍ଛା କୋଉ ଭଳିଆ ଚିନ୍ତା ଗୋଟେ ଜାଣିଛୁ କହିଲୁ ବୋଲି ଦେଖିବା। ତାହେଲେ କହୁଛି ଲୋ ମଉସା କହିଲୁ ଦେଖିବା। ଆସନ ବ୍ରଜବଧୂ ବ୍ରଜବଧୂ ବନିତା ହେମନ୍ତ ସାଗରେ ହେମନ୍ତ ସାଗରେ ଭାବିନରେ ପିଠି ପାରି ନ ପାରିବେ ତୁମରି ଧାରା ବାହୁରେ କୁଟିବି ବାଜୁଟି ଗାଡ଼ି ବାହୁରେ କୁଟିବି ବାଜୁଟି ଗାଡ଼ି ବିଶୁଦ୍ଧିବ ହୋଇ ବଳ ସରିତା ହାତରେ ହଳଦୀ ଟାଟୁଆ ଗଣ୍ଡିର ହାତରେ ହଳଦୀ ଟାଟୁଆ ଗଣ୍ଡିର ବିଶୁଦ୍ଧିବ ହୋଇ ବଳ ସରିତା ଅହରି ଭିକାରୀ ଏ ରାଜ ବିଚାରୀ ଅହରି ଭିକାରୀ ଏ ରାଜ ବିଚାରୀ ମନମୁର ଜିନି ହୋଇ କହିଲ ମଉସା ଆଲୋ ଝିଅ ଏହିପରି ଚିଠା କୁଟୁଛି ଲୋ ମଉସା ଆଚ୍ଛା ତୋ ଚିନ୍ତା କୁଟୁଛୁ ବୋଲି କହୁଛୁ ନା କେତେ ପଇସା କହିଲେ ସିନା ଆମେ କୁଟିବୁ। ତାହେଲେ କହୁଛି ଲୋ ମଉସା କହିଲୁ ବୋଲି ଦେଖିବା। ଅସଙ୍ଗ ସହି ସଂଗ୍ରାମ କୃତିରେ ବିଚିତା ଅସଙ୍ଗ ସହି ସଂଗ୍ରାମ କୃତିରେ ବିଚିତା ପରବିକାର ପ୍ରିୟରେ ଜଗତ ବିକାର ନାହିଁ ମୂଳ ନାନାରେ
କରି ଚିତା କଟିକି ପେଟ ବସୁଛୁ ଆଚ୍ଛା ତ କେଳାର ଖବର କିଛି କହିପାରିବ କହିଲ ମଉସା ଡେଙ୍ଗା ହୋଇକିନା ବାଣ୍ଠୁଆଟାଏ ଆଚ୍ଛା ଆଚ୍ଛା ଗୋଟା ହୋଇକିନା ବୁଟାଟାଏ ମଉସା ଆଚ୍ଛା ସେଇଭଳିଆ କେଳାକେ ତାର କାରଣ ହଜି ଯାଇଛି ବୋଲି ଖୋଜି ଖୋଜି ଆସିଛି କହିଲ ମଉସା ଦେଖିଲୁ ଏଇ କୋଇ କେଳାକେ ଆଉ କେତେ ଦିନ କହିଲ ମଉସା ଆମରି କେଳା ଭାଇ ଦେଖାଯାଉଛି ଆଚ୍ଛା ଆଚ୍ଛା ଆମର ସନ୍ଦେହ ହେଉଛି ଆଚ୍ଛା ତାକୁ କିଛି ମାଗିବ କି ଆମେ ତାକୁ ମାଗିବୁ ଯଦି ଦେଇପାରିବ ତାହେଲେ ଆମରି କେଳା ଆଚ୍ଛା ମାଗ କରିଦିଅ ଦେଖିବା ତାହେଲେ ମାଗିବା अरे पिलाମାନେ ସମ୍ବଲପୁରୀ ଆଲିଆକୁ କିଏ କେତକି ମଲେ ମାଗୁଛନ୍ତି ଶାନ୍ତେ ତାଠାରୁ ବଢିଆ ବଢିଆ ଫୁଲ ଅଛି ଶାନ୍ତେ ଆଚ୍ଛା ଦିଅ କରି ଦେଖିବା ଆଉ ମିଶେଇକି ଦଉଛି ଶାନ୍ତେ ଏ ମନ୍ଦାର ଆଜି ବହୁଳ କେଲୁଢି ମନ୍ଦାର ଆଜି ଲୋ ପଦ୍ମ ଛୁଇଁ ନା ମିଶାଇ କରିବ ତୋର ଘରେ ବାନ୍ଧିବି ଆଜି ଲୋ ମିଶେଇ ଭମାର ହଇଲୋ ମିଶେଇ ଭମାର ତାରି ତୁବେ ରହିବ ତିଲୋ କହିଲ ମଉସା ହାଲ ଝିଅ ଏ କେଳା ଦେଇପାରିବନି କି ସେ ଆମ ଘଇତା ହେଇପାରିବନି କହିଲ ମଉସା ଆଚ୍ଛା ଗୋଟେ ସିନା ଦେଇପାରିବନି ଆଉ କଣ ଦେଇପାରିବ ତାହେଲେ ଆଉ ଗୋଟେ ମାଗିବା ଦେଖିବା ଶୁଣ ଆରେ ଭିକ ମଗାରେ ଶୁଣ ଆରେ ଭିକ ସଦା କରିନା ମତେ ମାଗଛୁ ଏ ବୁଢୀ ଆଣି ଚୁପା ଚୁପାରେ ଦେବା ପାଇଁ ମନ କରିଛି ହଁ ଶାନ୍ତେ ଆରେ ଦେଇପାରିବ କି କହିବି ଏ ଶୁଣ ମୋ ଜୀବ ଜୀବନ ଲୋ କେଲୁଢି ଶୁଣ ମୋ ଜୀବ ଜୀବ ଲୋ ସରୁ ଲୁଗା ପିନ୍ଧିବାକୁ କରିଛ ବାଟେ ଘେନି ଗଲେ ମୋ ହାତ ନଚାଇ ରହ ସଦରେ ଯେତେ ବଢେ ଗଲା ବନ୍ଧ ଓ ତ ଦେବୁ ବେହେରା ଶାନ୍ତେ ଆରେ ତ କେଳମାନେ ହଜି ଯାଇଥିଲେ କୁଆଡେ 7-8 ମାସ ହେଲା ହଁ ଶାନ୍ତେ ଆରେ ଏତେ ଦୂରରେ ପାଇଥିଲେ ସେମାନଙ୍କୁ କିଛି ପଚାରିବୁ କି ତାହେଲେ ପଚାରିବୁ କଥା ପଚାରିବୁ ଦେଖିବା ଏ କପରେ କେଳା କହଇ କହୁରି ଲୁଡ଼ି ଋତୁ କାହିଁ ପାଇ କେଳୁଡ଼ିର କଥାରେ ଦେବ ଭୋଲାଏ କେଳୁଡ଼ିର କଥାରେ ଦେବ କହିଲ ମଉସା ଭଲ ଝିଅ କୁଆଡେ ଯାଇଥିଲି ବୋଲି ପଚାରୁ ଆହା ତାହେଲେ ଆମର ଆସିବ ଆଗରୁ ପରେ ଏ ଖଳ ବୁଦ୍ଧି ତୁହି ପାଲୁ ଆରେ କେଳା ଖଳ ବୁଦ୍ଧି ତୁହି ମରା ପହୁରିର ଘର ଛାଡ଼ିବ କେଳା କିଲିରେ କ୍ଷୀର ସଙ୍ଗେ ଛାଡ଼ ଦେବ କେଳା କିଲିରେ କ୍ଷୀର ଶାନ୍ତେ ଆହା ବାହାରେ ବୁଲି ବୁଲି ବୋଲେ ଗରମ କରୁଛି ଶାନ୍ତେ ସତେ ତା ଘର ଭାଙ୍ଗିବାକୁ ପଡିବ ଆଚ୍ଛା ଆସ ତାହେଲେ କହିବି ଆହା। ଏ ଗରମ କଲୁ କି ପାଇଲ କେଳୁଡ଼ି ଗରମ କଲୁ କି ପାଇଲ କେଳ ତୋର ଛଣାଇ ଦେବି ପିମୁଇ କେଳୁଡ଼ିର ଗରମ କଲେ କି ପାଏ କେଳୁଡ଼ିର ଗରମ
ଝିଅ ଏ ବେଳାର ସକାଳ ବା ଘଣ୍ଟି ଗାଡାକୁ ଚିପି ଦେବାକୁ ଇଚ୍ଛା ହଉଛି ସତେ ହଁ ତ ମଉସା ଆଚ୍ଛା ତାହେଲେ ଆତ୍ମା ଦେଖିବା ଟିକେ ତାହେଲେ ଆସିବ ହଁ ଏ ଘଡ଼ିଆ ତୁ ଥାଅ ରହିଆରେ କା ଘଡ଼ିଆ ତୁ ଥାଅ କଟିକା ଚିପିଲା ବାହାରେ ବେଳା ପିରେ ଘର ନଦୀ ବେଳା ପିରେ ଘର ନଦୀ तो शांत शांत अरे तोर पुओ तेरा तो गाँव कर दिला शांत ना